Hello everyone, welcome to my mini vlog. So ଆଜି ଦିଦିଙ୍କ ମନରେ ପ୍ରଶ୍ନ ଆସିଲା, ତେନ୍ତୁଳି ଗଛରେ ରହୁଥିବା ଭୂତୁଣୀମାନେ ରିଅଲରେ କେମିତି ଦେଖାଯାଆନ୍ତି? ତାଙ୍କର ଏଇ ଜିଜ୍ଞାସାର ଅନ୍ତ କରିବି ବୋଲି ମୁଁ ଭୂତୁଣୀ ମେକଅପ୍ ନେବାକୁ ରେଡ଼ି ହୋଇଗଲି। ସତ କଥା ହେଉଛି, ଭଲ ଜିନିଷକୁ ବିଗାଡ଼ି ଦେଇ ନଥୋଇଲା ଯାଏଁ ମୋ ଭାତ ହଜମ ହୁଏନି। ସେଥିପାଇଁ ମୁଁ ଆଜି ଆସିଛି ମୋ ଚୁଟିକୁ ରଙ୍ଗ ମାରି ନାଲି କରିବାକୁ। ଜାଣିଛି, ନ୍ୟାଚୁରାଲ୍ ହେୟାରକୁ ନ୍ୟାଚୁରାଲ୍ ହିଁ ରଖିବା ଭଲ, ଏତେ ସବୁ କଲର୍ ଆଉ କେମିକାଲ୍ ଆପ୍ଲାଏ କରିବା କଥା ନୁହଁ। କିନ୍ତୁ my life, my rules. କାଲିକୁ କିଏ ଦେଖିଛି? ସେତିକିରେ ଶାନ୍ତି ମିଳିଲାନି ଯେ ମୁହଁରେ ଆସି ଏକ୍ସପେରିମେଣ୍ଟ କରିଦେଲି। ତାପରେ ଆଜି ସନ୍ଧ୍ୟାରେ ଯାଇଥିଲୁ ସାଙ୍ଗର ବର୍ଥଡେ ସେଲିବ୍ରେସନ୍ କରିବାକୁ। ଆଜ୍ଞା, ଇଏ ମୋ ସାଙ୍ଗ ରୁବି। କିନ୍ତୁ ୟା ପାଇଁ କେକ୍ କଟାଯିବନି, କାରଣ ଆଜି ତ ୟାର ବର୍ଥଡେ ନୁହଁ ନା, ଆଜି ହେଉଛି ଜଣେ ଭାଇଙ୍କର ବର୍ଥଡେ। ଭାଇ କେକ୍ କାଟିଲା ପରେ ଆମେ ଖୁଆଖୁଇ ହେଲୁ। ନାଇଁ ନାଇଁ, ଖୁଏଇଲୁ କମ୍ କିନ୍ତୁ ଖାଇଦେଲୁ ବେଶୀ। ତାପରେ ଯାଇ ହଳଦିଆ ସରବତ ଟିକେ ଟିକେ ପିଇଦେଲୁ। ତାପରେ ଆସିଲୁ ମୁଖ୍ୟ କାର୍ଯ୍ୟକ୍ରମ ଉପରକୁ। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ସେଥିପାଇଁ ଏଠି ଟିକେ ମୁଁ ଷ୍ଟାଇଲ୍ ମାରି ନାଇଫ୍ ଆଉ ଫ୍ରଗ୍ ବାଇଗଣ ଫୋର୍କ, ଏ ନାଇଁ ମ, ଛୁରୀ ଆଉ କଣ୍ଟା ଚାମଚ ଧରି ଖାଇଦେଇ ଆସିଲି।